অপচন চি ব্ৰাহ্মণী নদী উপত্যকাৰেৰ কয়লা ক্ষেত্ৰ ব্ৰাহ্মণী নদীৰ উপত্যকে অৱস্থিত কয়লা উৎপাদনৰেশাৰ স্থান কেতিয়া এই সঠিক উত্তৰটি হওক অপশন বি দ্বিতীয় ওড়িশাৰে কয়লা উৎপাদনৰ স্থান দ্বিতীয় ওড়াৰ নাচনাল আলুমিনিয়ম কম্পানী লিমিটেড নালকো কেতিষ্ঠিত হৈছিল এই সঠিক উত্তৰটি হেঁচি অপশ্যন এ উনৈশ একাশী মচহ ଉଣେଇଶହ ଏକାଅଶୀ ମସିହାରେ ଓଡ଼ିଶାର ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ୍ ନାଲକୋପ୍ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଜଳସେଚନ ସୁବିଧା ଅଛି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଧିକ ଜଳସେଚନ ସୁବିଧା ଅଛି ଓଡ଼ିଶାର କଟକ ରାଜଧାନୀ କେବେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଉଣେଇଶହ ଅଣଚାଶ ମସିହା ଉଣେଇଶହ ଅଣଚାଶ ମସିହାରେ ଓଡ଼ିଶାର କଟକ ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା ଓଡ଼ିଶାର ସର୍ବୋଚ୍ଚ କେଉଁ ପର୍ବତ ଶିଖର ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଳୟଗିରି ଓଡ଼ିଶାର ସର୍ବୋଚ୍ଚ ପର୍ବତ ହେଉଛି ମଳୟଗିରି ପର୍ବତ ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିନତି ମହାପାତ୍ର ମିନତି ମହାପାତ୍ର ହେଉଛନ୍ତି ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା କେଉଁ ମନ୍ଦିରକୁ ଓଡ଼ିଶାର ସଂସ୍କୃତିରତ୍ନ କୁହାଯାଏ ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମୁକ୍ତେଶ୍ୱର ମନ୍ଦିର ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ସଂସ୍କୃତିରତ୍ନ କୁହାଯାଏ କିଏ କଟକ ସହର ନିର୍ମାଣ କରିଥିଲେ এর সঠিক উত্তরটি আপন মানে কমেন্ট বকসরে দিও ভিডিওটি ভালো লাগলে চ্যানেলটি সবসক্রাইব করে দিওত লাইক করে দিও সেয়ার বিদি তবে চালু পরবর্তী প্রশ্নটি কু আর কেউ নদী গঞ্জাম জেলার লাইফ লাইন কুহা এর সঠিক উত্তরটি হচ্ছে অপশন সি ঋষিকুলিয়া ঋষিকুলিয়া নদী গঞ্জাম জেলার লাইফ লাইন কুহা নন্দ রাজবংশ পরে কেউ রাজবংশ ওষা কু কলা এর সঠিক উত্তরটি হাওচি ଅପସନ୍ ଡି ମୌର୍ଯ୍ୟବଂଶ ନନ୍ଦ ରାଜବଂଶ ପରେ ଓଡ଼ିଶାକୁ ମୌର୍ଯ୍ୟ ରାଜବଂଶ ଶାସନ କଲା ଜୟରାଜଗୁରୁଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଥିଲା ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କରିଦିଅନ୍ତୁ ସେୟାର୍ ବି କରିଦିଅନ୍ତୁ ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ କେତେ ଟଙ୍କା ପୁରସ୍କାର ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଢ଼େଇ ଲକ୍ଷ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଅଢ଼େଇ ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଭାରତର ପ୍ରଥମ ଅଗ୍ନି ପାର୍କ ଓଡ଼ିଶାର କେଉଁ ସହରରେ ଅବସ୍ଥିତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର ଭାରତର ପ୍ରଥମ ଅଗ୍ନି ପାର୍କ ଭୁବନେଶ୍ୱରରେ ଅବସ୍ଥିତ ଓଡ଼ିଶାର ଜଳବାୟୁ କେଉଁ ପ୍ରକାରର ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟ୍ରପିକାଲ ଓଡ଼ିଶାର ଜଳବାୟୁ ଟ୍ରପିକାଲ ପ୍ରକାରର ଅଟେ ପ୍ରସିଦ୍ଧ ନାଟକ ଭାଟାର ଲେଖକ କିଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଳିଚରଣ ପଟ୍ଟନାୟକ ପ୍ରସିଦ୍ଧ ନାଟକ ଭାଟାର ଲେଖକ ହେଉଛନ୍ତି କାଳିଚରଣ ପଟ୍ଟନାୟକ ଓଡ଼ିଶାର ଗୁମ୍ଫାମାନଙ୍କ ମଧ୍ୟରୁ କେଉଁ ଗୁମ୍ଫା ଚୂନପଥର ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁପ୍ତସର ଗୁମ୍ଫା ওড়শার গুমফা মান্ধুর গুপ্তসর গুমফা চূন্যপথর অটে বিজু পটনাক হকি ষ্টাডিয় ওড়শার কেউটি অবস্থিত এর সঠিক উত্তরটি হচ্ছে অপশন ডি রউরকেলা বিজু পটনাক হকি ষ্টাডম ওড়িশার রউরকেলার অবস্থিত ওড়িশার প্রথম চলচ্চিত্রর নাম কণ এর সঠিক উত্তরটি হইচি অপশন বি সীতা বহ সীতাহার প্রথম চলচ্চিত্র মহান কবি জয়দেব ওড়িশার কেউ রাজবংশ অটেন এর সঠিক উত্তরটি অপশন বি গঙ্গা মহান কবি জয়দেব ওড়িশার গঙ্গা রাজবংশের অটতি ওড়িশার কে প্রশত জঙ্গল দ্বারা আচ্ছাদিত দিত এর সঠিক উত্তরটি অপশন সি থার্টি নাইন পয়েন্ট থার্টি ওয়ান পরসেঁট ওশে থার্টি নাইন পয়েন্ট থার্টি ওয়ান পরসেঁট জঙ্গল দ্বারা আচ্ছাদিত ভিডিওটি ভালো লাগিলে চ্যানেলটি সবসক্রাইব করে দিও লাইক করে দিওত সেয়ার বিদি